ସାଙ୍ଗମାନେ ବର୍ତ୍ତମାନ ସମୟରେ ମଣିଷ ଜୀବନ ବୟସ ହେଉଛି ବସ୍ ପାଣି ଫୁଟୁକା। ବର୍ତ୍ତମାନ ସମୟ ମଣିଷ ଜୀବନ ଭାଲ୍ୟୁ ହିଁ ନାହିଁ। କିଏ 30 ବର୍ଷ ଯାଉଛି, କିଏ 25 ବର୍ଷ ଯାଉଛି, କିଏ 36 ବର୍ଷ ଯାଉଛି, କିଏ 40 ବର୍ଷ ଯାଉଛି। ଆଗକାଳ ମଣିଷ ଜୀବନ ଥିଲା ପାଖାପାଖି 80-90 ବର୍ଷ ମଣିଷ ଜୀବନ ଯାଉଥିଲା, କିନ୍ତୁ ବର୍ତ୍ତମାନ ଆୟୁଷ ଗୋଟେ ସେକେଣ୍ଡରେ ଚାଲିଯାଉଛି। ହ୍ୟୁମାନ ସାଗର ମୋରି ବୟସ ହେବ 36 ବର୍ଷ ବୟସର। ନିଶ୍ଚୟ ଭାବରେ ବହୁତ କଷ୍ଟ ଲାଗୁଛି ହୃଦୟ ମଧ୍ୟ, କାରଣ ମୁଁ ମଧ୍ୟ ମୋ ସାଙ୍ଗକୁ ହରେଇଛି 10 ବର୍ଷ ତଳେ, ମାତ୍ର 25 ବର୍ଷ ବୟସରେ। ତ ଜାଣିଛି ସେ କଷ୍ଟ କ'ଣ। ତ ଯେତେଦିନ ବଞ୍ଚ ଦୟାକରି ଯେଉଁ ପୁଡ଼ିଆ ସିଗାରେଟ୍ ହଉ କି ଗୁଟଖା ହଉ ମଦ ହଉ, ତ ଦୟାକରି ଦୂରେଇକି ରୁହନ୍ତୁ। ଯଦି ମୋତେ ପ୍ରକୃତରେ ଭାଇ ବୋଲି ଭାବୁଥିବେ ଆଜିକାଲି ସାନ ଭାଇମାନେ, ତ ପ୍ଲିଜ୍ କଥା ରଖିବେ। ଯେତେଦିନ ବଞ୍ଚନ୍ତୁ ଖୁସିରେ ବଞ୍ଚନ୍ତୁ। ପ୍ରାୟ ପିଲା କହୁଛନ୍ତି ଆମେ ଟେନସନ୍ ଦୂର କରିବା ପାଇଁ ମଦ ପିଉଛୁ, ସିଗାରେଟ୍ ଟାଣୁଛୁ। ଦୟାକରି ହାତ ଯୋଡ଼ି ରିକ୍ୱେଷ୍ଟ, ଏତେ ସବୁ ଓଡ଼ିଶାରେ ହେଇଗଲାଣି, ସେଗୁଡ଼ା ପ୍ଲିଜ୍ ଛାଡ଼ିଦିଅ। ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଗୋଟେ ବଡ଼ ଭାଇ ହିସାବରେ, ଯଦି କଥା ରଖିଥିବ। ମୁଁ ଜାଣି ମୋ ଚ୍ୟାନେଲ୍ କେତେ ଜଣ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଏଇ କଥା ରଖିଲେ ମୋତେ ବହୁତ ଖୁସି ଲାଗିବ। କାରଣ ମୁଁ ଆଜି ଅଛି, ହୁଏତ କେତେ ବର୍ଷ ରହିବି ଏଇ ଦୁନିଆରେ ଜାଣିନି, ଆଉ ଏଇ ପ୍ଲାଟଫର୍ମ ମଧ୍ୟ କେତେ ବର୍ଷ ମୁଁ ରହିପାରିବି ସେଇଟା ମୁଁ ଜାଣିନି। ତ ବାସ୍ ଏତିକି ରିକ୍ୱେଷ୍ଟ, ଏଇ ମଦ ସିଗାରେଟ୍ ଗଞ୍ଜେଇ ଅଫିମ ଛାଡ଼ିଦିଅ, ଏତିକି ରିକ୍ୱେଷ୍ଟ ରହୁଛି। ଜୟ ଜଗନ୍ନାଥ। ହ୍ୟୁମାନ ସାଗର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।